ଭାରସାମ୍ୟ ହରାଇ ଚାଷ ଜମିକୁ ବାଇକ୍ ଖସିଯିବାରୁ ବାଇକ୍ ଆରୋହୀ ଗୁରୁତର। ନୂଆପଡ଼ା ଜିଲ୍ଲା କୋମରା ଥାନା ଦେଓଦରା ପଞ୍ଚାୟତ ଅନ୍ତର୍ଗତ ମାଲପଡ଼ା ଗାଁ ନିକଟରେ ଏକ ବାଇକ୍ ଭାରସାମ୍ୟ ହରାଇ ରାସ୍ତାରୁ ଚାଷ ଜମିରେ ପଡ଼ି ଗୁରୁତର। ସୂଚନା ମତେ ଦେଓଦରାରୁ ସିଲେଟପାଣି ପଟକୁ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଚାଷ ଜମିକୁ ବାଇକ୍ ଖସିଯିବାରୁ ବାଇକ୍ ଆରୋହୀ ଜଣକ ଗୁରୁତର। ଗୁରୁତର ବ୍ୟକ୍ତି ଜଣକ ସିଲେଟପାଣି ଗାଁର ଦିକସନ ରାଉତ ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକେ ଗୁରୁତରକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦିଆଯାଇଥିବା କୁହାଯାଉଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକରୁ ମିଥୁନ ଦୀପଙ୍କ ରିପୋର୍ଟ, ଏନ୍ଟିଭି ଓଡ଼ିଆ।